ଗତ ସୂର୍ଯ୍ୟପରାଗ କି ବେଳାରେ ଆସିଥିଲା ଲୋ ବାପ, କି ଝାମେଲା। ଏ ପୃଥିବୀ ସାରା କେଉଁଠି କିଛି ହେଲାନି, ଆମ ଓଡ଼ିଶାର ବିପି ବଢ଼େଇ ଦେଲା। ବ୍ରାହ୍ମଣ ନନା ଆଉ ହେତୁବାଦୀଙ୍କ ମଧ୍ୟରେ ଗୋଟେ ଜବରଦସ୍ତ କଳି ଲଗେଇଲା। ତାକୁ ନେଇ ଚାଲିଛି ଏବେ ବାଦିପାଲା। ପୁଣି ଆସୁଛି ଚନ୍ଦ୍ରଗ୍ରହଣ। ସେ ଚନ୍ଦ୍ରଗ୍ରହଣରେ ଆମେ କ'ଣ କରିବା, ଆସ ଶୁଣିବା। କ'ଣ ବାଇନ ଭାଇ, ଇଆଡ଼େ କୁଆଡ଼େ କି? ଏ ଚକ୍ରା ଭାଇ, ତମେ ଇଆଡ଼େ କୁଆଡ଼େ ମ? ଜ୍ୟୋତିଷ ପାଖକୁ ଯାଉଛି ରେ ଭାଇ। ଏଇ ଚନ୍ଦ୍ରଗ୍ରହଣରେ ଆମେ କ'ଣ ଖାଇବା କି ନ ଖାଇବା, ଏଇ କଥା ଟିକେ ବୁଝିବା ପାଇଁ ଜ୍ୟୋତିଷ ପାଖକୁ ଯାଉ। ହଁ ରେ ଭାଇ, ସତ କଥା। ଏଇ ଯେଉଁ ଘଟଣା ଘଟୁଛି, କିଏ କହୁଛି ଖା, କିଏ କହୁଛି ଖାନି, ଏଇ କଥା ଆମେ ଟିକେ ଜ୍ୟୋତିଷଠୁ ବୁଝିଦେଲେ ଭଲ ହବ। ଚାଲେ, ଯଦି ଯିବା ସାଙ୍ଗ ହେଇକି ଟିକେ ଭଲ ଭାବରେ ବୁଝି ଦେଇକି ଆସ। ହଁ ଚକ୍ରା ଭାଇ, ଚାଲ ସାଙ୍ଗ ହେଇକି ଆମେ ଯିବା। ଆରେ ଭାଇନ, ବୁଝିଲୁ, ଆମେ ଜ୍ୟୋତିଷ ପାଖକୁ ଯିବା କହୁଛୁ ଯେ ଜ୍ୟୋତିଷ ତ କହୁଛି ମୁଁ ବଡ଼, ଆଉ ହେତୁବାଦୀ ମାନେ କହୁଛନ୍ତି ସିଏ ବଡ଼। ଆମେ କାହା କଥା ମାନିବା କହିଲୁ? ଚକ୍ରା ଭାଇ, ତୁ ସତ କଥାଟା କହୁଛୁ। କି ବେଳାରେ ସୂର୍ଯ୍ୟପରାଗ ଆସିଥିଲା କେଜାଣି, କୁଆଡ଼େ କିଛି ହେଲାନି, ସେ ଆମ ଓଡ଼ିଶାର ବିପି ବଢ଼େଇ ଦେଇକି ଗଲା। ଦେଖୁନ, ବ୍ରାହ୍ମଣ ନନା ଆଉ ହେତୁବାଦୀଙ୍କ ମଧ୍ୟରେ ଗୋଟେ ଜବରଦସ୍ତ କଳି ଲଗେଇ ଦେଲା। ତାକୁ ନେଇକି ଏବେ ଚାଲିଛି ବାଦିପାଲା। ପୁଣି ଆସୁଛି ଚନ୍ଦ୍ରଗ୍ରହଣ। ସେ ଚନ୍ଦ୍ରଗ୍ରହଣ ଆମେ କ'ଣ କରିବା, ଏଇଟା ଗୋଟେ ହେଇଛି ଆମ ପାଇଁ ଗୋଟେ ମାମଲା। ହେତୁବାଦୀ ମାନେ ବିରିୟାନୀ ଖାଇ ସୂର୍ଯ୍ୟପରାଗ ପାଳିଲେ। ବ୍ରାହ୍ମଣ ନନାଏ ଉପାସରେ ରହି ତାଟିଆ କାମୁଡ଼ି ହେଲେ। ବାକ୍ୟ ବୀର ଯେତେ ମିଡ଼ିଆରେ ଆସି ହେଲେ ବହେ ଧୁଆ ଧୁଇ। ସତେ କି ରୁଷିଆ ୟୁକ୍ରେନ ସାଥେ ଲାଗେ ସମର ଲଢ଼େଇ। ଅସଲ କଥାଟା କହିଲେନି କେହି, କେଉଁଟା ହେବ ସିଦ୍ଧାନ୍ତ। ବିଜ୍ଞାନ ଭର୍ସେସ ଜ୍ୟୋତିଷ ଶାସ୍ତ୍ର, କିଏ କଲା ବାଜି ମାତ। କନଫ୍ୟୁଜ ଆମେ ମଝି ମଝିଆ ହଉ, କୋଉଟା ଆମେ ମାନିବୁ? ଚନ୍ଦ୍ରଗ୍ରହଣରେ ଉପାସନା ବିରିୟାନୀ କରିକି ଖାଇବୁ। ଅରେ ଭାଇନ, ଆରେ ବିରିୟାନୀ ଯେତେବେଳେ ମାଗଣାରେ ମିଳୁଛି, ସେତେବେଳେ ଏଇ ଜିଭର ଯୋଉ ଲାଳ ବୋହି ଯାଉଛି, କ'ଣ ସମ୍ଭାଳିକି ରହିହବ? ଆରେ ଚାଲ ଚାଲେ,